ଜରିପାଲ, ଚାରିକଡ଼ ଛଣର ଆସ୍ତରଣ, ଝାଟି ମାଟିରେ ତିଆରି ଘର, ସେଇଠି ଶୋଇବା, ସେଇଠି ଖାଇବା, ଗୋଟିଏ ବଖରା ଭିତରେ ବୃଦ୍ଧ ଦମ୍ପତି। ଘରର ଅବସ୍ଥା ଏମିତି ଯେ ଟିକିଏ ବର୍ଷା ହେଲେ ଓଦା ହେବା ଥୟ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡାଲା ଗାଁର ହର ବେସରା ଓ ତାଙ୍କ ପତ୍ନୀ। ବୟସର ଚରମ ସୀମାରେ ପହଞ୍ଚିଥିବା ଏହି ବୃଦ୍ଧ ଦମ୍ପତି ପକ୍କା ଘର ଖଣ୍ଡେ ନଥିବାରୁ ଅତି ଦୟନୀୟ ଅବସ୍ଥାରେ ଚାଳ ଛପର ଘରେ ଦିନ କାଟୁଛନ୍ତି। ସରକାରୀ ସହାୟତା କହିଲେ ଭତ୍ତା ଏବଂ ମାସକୁ 10 କେଜି ଚାଉଳ। ଘର ଖଣ୍ଡିଏ ପାଇଁ ଅନେକ ଥର ପ୍ରଶାସନକୁ ଗୁହାରି କରିଥିବେ, ହେଲେ କାହାରି କାନରେ ପଡୁନି ବୃଦ୍ଧ ଦମ୍ପତିଙ୍କ ଦୁଃଖ। ହିସାବ ଘର ନାହିଁ, କିଛି ନାହିଁ, ସେଇ ଅସୁବିଧା ହେଇଛି ନା। ମୁଁ ଭିଡ଼ିଓ କଲେ ଡାଲ ଛମଡ଼ା କରିଥା, ଡାଙ୍ଗର ଠେଙ୍ଗ ଠେକି କରି ବୋଲି ବୋଲି କହିଲେ ସାର୍, ଡାଙ୍ଗ ଠେଙ୍ଗ ଠେକି କରୁ ଅତି। ଆର୍ ଗୋଟେ ବଦଲି ଆସିଲା ବେଳେ ଆର୍ ଗୋଟେ କଥା କହୁଛ, ଗାଁର ପଞ୍ଚାୟତ ମେମ୍ବର ଫୋନ୍ ବୋଲେ ଏସୁନି ଏ ଦୁଇଟକୁ ପଡ଼ୁକି ଦିଆ ହେବା। ହଁ, ହେନ୍ତି କରି ହେନ୍ତି କରି 5-6 ମେମ୍ବର ଗାଁଟି ହେଲା, ସରପଞ୍ଚ ହେଲା। ମୁଁ ବର୍ଷାରେ କେନ୍ତା କରି ରହିବି? ହଜୁର ଦେଖି କରି ଯାଉଛ, ଅଧା ଘଣ୍ଟା ହେଲା ଭଳିଆ ଅଛୁ। ଡାଲ ଛମଡ଼ାତି ବୁଢ଼ା ବୁଢ଼ୀ ଅଫିସର ବେଲେ ଆସି ଆସି ଦେଖିକରି ଗଲେ ନା ଆଜ୍ଞା, ଆରେ ସବୁ ଲୋକ ଆସି ଆସି ଦେଖିଗଲେ ନା, ଘର ନାହିଁ, କୁରିଆ ନାହିଁ, କିଛି ନାହିଁ, ବୁଢ଼ା ବୁଢ଼ୀ ହେସନ୍ କେବେ ହିଁ ମରିଗଲେ ବି ଲେଖିଲେ। ଏବେ ଏକା ଏଖଣି ଆସ ଘର ଘର, ନହେଲେ ବର୍ଷା ହେଲା ମରିଯିବୁ। ହର ବେସ୍ରାଙ୍କ 2 ପୁଅ ଅଛନ୍ତି, ହେଲେ ଉଭୟ ବିବାହ ପରେ ମା ବାପାଙ୍କୁ ଛାଡ଼ି ଅନ୍ୟତ୍ର ରହୁଛନ୍ତି। ଦୀର୍ଘ ବର୍ଷ ହେଲା ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ବୃଦ୍ଧ ଦମ୍ପତି। ଏନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି, ଗ୍ରାମସଭାରେ ପ୍ରସ୍ତାବ ମଧ୍ୟ ଆଣିଛନ୍ତି, ହେଲେ କିଛି ଫାଇଦା ହୋଇନାହିଁ। ସେପଟେ ଏନେଇ କୋକସରା ବିଡିଓଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଧର୍ମଗଡ଼ ବିଧାୟକଙ୍କୁ ଯୋଗାଯୋଗ କରିବାରୁ ତୁରନ୍ତ ହର ବେସ୍ରାଙ୍କ ପାଇଁ ସମସ୍ତ ସୁବିଧା କରାଯିବ ବୋଲି ସେ କହିଛନ୍ତି। ଆଜ୍ଞା, ଦୀର୍ଘ ଦିନ ହେଲା ଏଇ ହର ବେସ୍ରା ସେ ପରିସ୍ରା ରୋଗରେ ପୀଡ଼ିତ ହୋଇଛି, ଆର୍ ଏବଂ ଯାହାର ଏଇ ମାଟି ଝୁଟି କୁଡ଼ିଆରେ ସେ ଦୀର୍ଘ 15-20 ବର୍ଷ ହେଲା ରହିଯାଇଛି। ବାରମ୍ବାର ବିଡିଓକେ ଆଉ ସରପଞ୍ଚକେ ଜଣାଇଲେ ମଧ୍ୟ ଆଜି ହେବା କାଲି ହେବା ବୋଲିକରି 2 ସରପଞ୍ଚ ଗଲେନ ଆଜ୍ଞା, କିଏ ତାର ନେଇ ଶୁଣିବା। ଠିକ୍ ଅଛି, ମୁଁ ପ୍ରଶାସନକେ ଇମିଡ଼ିଏଟ୍ ଜଣାଇବି କାରଣ ସରକାର ଦ୍ୱାରା କାଣ କାମ ହେଇପାରେ ନିଆଯିବା। ଘର ନଥିବା ଲୋକଙ୍କ ମୁଣ୍ଡକୁ ପକ୍କା ଘରର ଡେଙ୍ଗୁରା ପିଟୁଥିବା ରାଜ୍ୟ ସରକାର ହର ବେସ୍ରାଙ୍କ ପାଇଁ କ'ଣ ଆଖି ବୁଜି ଦେଇଛନ୍ତି କି ନାହିଁ? ବୃଦ୍ଧ ଦମ୍ପତି ଘର ପାଇବା ପାଇଁ ଯୋଗ୍ୟ ନୁହନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।